ପିଲାମାନେ ଆସ ଆଜି ଗପ ଶୁଣିବା। ପିଲାମାନେ ଆଜି ହେଉଛି କ'ଣ ନା ମାନସିକ ସ୍ୱାସ୍ଥ୍ୟ ଦିବସ, ମେଣ୍ଟାଲ ହେଲ୍ଥ ଡେ। ଆମର ଗୋଟେ ମନେ ପଡ଼ୁଛି କବି ମଧୁସୂଦନ ରାଓ ଲେଖିଥିଲେ, ବର୍ଣ୍ଣବୋଧରେ ତମେ ସମସ୍ତେ ପଢ଼ିଥିବ। ବର୍ଣ୍ଣବୋଧ ପଛପଟେ ଅଛି, ମଧୁବର୍ଣ୍ଣବୋଧ ପଛପଟେ ଲେଖିଥିଲେ, ଯା ମନ ଯେପରି ତା ପାଇଁ ସେପରି ବିଶ୍ୱ ରଖିଥାଏ ଫଳ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ ନିଜ ମନା ପାଏ ବିଷ। ଯା ମନ ଯେପରି ତା ପାଇଁ ସେପରି, ଯା ମନ ଯେମିତି ତା ପାଇଁ ଏ ବିଶ୍ୱ ଫଳ ରଖିଥାଏ। ଅର୍ଥାତ୍ ଏ ବିଶ୍ୱ ହିଁ ତାକୁ ତାର ପ୍ରକୃତ କର୍ମର ଫଳ ଦିଏ, ତା ମନର ଚିନ୍ତା ଅନୁସାରେ ତାକୁ ଫଳ ଦିଏ। ଯାମନ ଯେପରି ତା ପାଇଁ ସେପରି ବିଶ୍ୱ ରଖିଥାଏ ଫଳ, ଉଚ୍ଚ ମନା ଉଚ୍ଚ ଅମୃତ ଲାଭଇ ନିଜ ମନା ପାଏ ବିଷ। ଯେ ଉଚ୍ଚ, ସିଏ ମାନେ ଯାହାର ମାନସିକ ଚିନ୍ତାଧାରା ଉଚ୍ଚ, ସେ ଭଲ ଫଳ ପାଏ। ଯିଏ ନିଜ ମନ, ଯାହାର ମାନସିକ ଚିନ୍ତାଧାରା ଛୋଟ, ସେ ବିଷ ପାଏ ବୋଲି ଲେଖିଛନ୍ତି। ପିଲେ ଠିକ୍ ସେଇ କଥା। ଆଉ ଗୋଟେ ବଡ଼ କଥା ହେଲା, ମନ ମୂଳେ ଜଗତ ବୋଲି କୁହାଯାଇଛି। ଆମେ ଯାହା କିଛି ଆଜି ହେଇଛୁ ବା ଯାହା କିଛି ଆମେ ହେଇଥାଉ, ଅନେକ ମନସ୍ତତ୍ବିଦ, ଅନେକ ଆମର ଋଷି ମୁନି ସମସ୍ତେ କହିଛନ୍ତି ଯେ ତୁମର ମାନସିକ ଭାବନାର ହିଁ ପ୍ରତିଫଳନ। ତେଣୁ ମନଟାକୁ ଯେତେ ଶୁଦ୍ଧ ପବିତ୍ର ଚିନ୍ତାଧାରାକୁ ଆମେ କରିବା, ସେ ଅନୁସାରେ ଆମର ଜୀବନ ସେତିକି ଉନ୍ନତତର ହେବ। ଏଗୁଡ଼ାକ ମୁଁ କହୁନାହିଁ ପିଲେ, ଏଗୁଡ଼ାକ ଆମର ଶାସ୍ତ୍ରରେ ରହିଛି। ଏବେ ତ ବିଜ୍ଞାନ କହୁଛି। ବିଜ୍ଞାନ କହିବାର ବହୁ ପୂର୍ବରୁ ଭାରତୀୟ ଆଧ୍ୟାତ୍ମିକ ବିଜ୍ଞାନ, ସ୍ପିରିଚୁଆଲିଜିମ୍ ବା ଆଧ୍ୟାତ୍ମିକ ଇଟସେଲ୍ଫ ଏ ସାଇନ୍ସ, ଆଧ୍ୟାତ୍ମିକ ବିଜ୍ଞାନ ବୋଲି କୁହାଯାଇଛି। ତେଣୁ ଆଧ୍ୟାତ୍ମିକ ବିଜ୍ଞାନ ମନ ଉପରେ ଅନେକ ଗବେଷଣା କରିଛନ୍ତି। ଆମର ଭାରତୀୟ ଆଧ୍ୟାତ୍ମିକ ବିଜ୍ଞାନ ସେଇ କଥାଟିଏ ମୁଁ କହୁଛି, ଛୋଟିଆ ଗପଟିଏ ଶୁଣ। ଏ ଗପଟି ମୁଁ ଶୁଣିଥିଲି ମୋର ମାଆଙ୍କଠୁ, ମୁଁ ତୁମମାନଙ୍କୁ କହୁଛି। ଥିବ ବି ପୁରାଣ ସାହିତ୍ୟରେ କଥା ବି ଥିବ, ପୁରାଣ ସାହିତ୍ୟର ଗୋଟେ ଗଳ୍ପ। ତମେ ଜାଣିଛ, ଭଗବାନ ବାମନ ଅବତାରରେ ବଳିଙ୍କୁ ପାତାଳରେ ଚାପିଥିଲେ। ତେଣୁ ବଳି କହିବ ଯେ ବଳି ତ ଦାନ, ଅତି ଦାନେ ବଳିର୍ବ୍ରଧ ଅତି ସର୍ବତ୍ର ଗରିହିତମ୍ ବୋଲି କୁହାଯାଇଛି। ଅତି ଦର୍ପେ ହତାଲଙ୍କା ଅତିମାନେ ଚ କୌରବା, ଅତି ଦାନେ ବଳିର୍ବ୍ରଧ ଅତି ସର୍ବତ୍ର ଗରିହିତମ୍। ସବୁ ଜିନିଷ ଅତି ଗୁଡ଼େ ହେଇଗଲେ ମନ ଭିତରେ ଯେଉଁ ଅହଙ୍କାର ଆସେ, ତାର କିଛି ମୂଲ୍ୟ ନାହିଁ। ଅତିମାନେ ଚ କୌରବା, ଅତି ଅଭିମାନ କରିକି କୌରବର ଯେଉଁ ଅବସ୍ଥା। ଅତି ଦର୍ପେ ହତାଲଙ୍କା, ଅତି ବଡ଼ ଅହଙ୍କାର କରିକି ସବୁ ଥାଇକି ଏତେ ଜ୍ଞାନୀ ହେଇକି ରାବଣ ଲଙ୍କାକୁ ହରେଇଲେ, ନିଜେ ହରେଇଲେ। ତାପରେ ଅତି ଦାନେ ବଳିର୍ବ୍ରଧ, ଦାନ କରିବା ଠିକ୍ ଅଛି, ଦାନକୁ ନେଇ ଗର୍ବ କରିବା, ଅହଙ୍କାର କରିବା ଭୁଲ, ଯେଉଁଟା ବଳିଙ୍କର ଥିଲା। ଏବଂ ତାଙ୍କର ଅହଙ୍କାରକୁ ଶିକ୍ଷା ଦେବା ପାଇଁ ଭଗବାନ ବାମନ ଅବତାର ଗ୍ରହଣ କରିଥିଲେ। ବାମନ ଅବତାରରେ ଯେତେବେଳେ ବଳିଙ୍କର ରାଜପ୍ରସାଦକୁ ଆସିଲେ, ଯଜ୍ଞ କରୁଥିଲେ ବଳି, ସେ ସମୟରେ ବଳିଙ୍କର ଭଉଣୀ ଥିଲେ ରତ୍ନାବଳୀ। ଆମର କଥା ରହିଛି, ବଳି ରତ୍ନାବଳୀ କହିଲେ, ରତ୍ନାବଳୀ ବାମନକୁ ଦେଖିକିରି ତାଙ୍କ ମନରେ ମାତୃତ୍ୱର ଭାବ ଜାଗ୍ରତ ହେଲା। ସେ କହିଲେ, ଇଏ ଯଦି ମୋ ସନ୍ତାନ ହେଇଥାନ୍ତେ, ତାହେଲେ ମୁଁ ତାଙ୍କୁ ସ୍ତନ୍ୟପାନ କରିଥାନ୍ତି। କଥାରେ ରହିଲା, ସେଇ ତ ସମ୍ଭବ ନୁହେଁ। ତାଙ୍କ ମନରେ କିନ୍ତୁ ଏ ଭାବନାଟା ଥିଲା। ପୁରାଣ ସାହିତ୍ୟରେ ମୁଁ ପଢ଼ିଥିଲି, ସେଇ ରତ୍ନାବଳୀ ପରବର୍ତ୍ତୀ ସମୟରେ ପୁତନା ହେଇକି ଜନ୍ମ ହେଇଥିଲେ ଏବଂ ଭଗବାନ କୃଷ୍ଣ ହେଇକି ଜନ୍ମ ହେଇଥିଲେ। ଭଗବାନ ଅବତାର ନେଇଥିଲେ, ଶ୍ରୀକୃଷ୍ଣଙ୍କର ଅବତାର। ପୁତନା କଂସଙ୍କର ଭଉଣୀ ପୁତନା, ତମେ ଜାଣିଛ ଏସବୁ କଥା। ପୁତନା ସେଥିପାଇଁ ସ୍ତନ୍ୟପାନ କରିଥିଲେ କାହାକୁ? ଶ୍ରୀକୃଷ୍ଣଙ୍କୁ। ମନରେ ତାଙ୍କର ଥିଲା, ମନର ଭାବନାଟା କେମିତି ଆମର
जीवन पर आमर जन्म जन्म पर आमर भावनाटा आम सहित मिसेक रोचे। तेणु रत्नावली भाभी जे मुझे स्तन्यपान करी बामन को देखिकी। तेणु तांकर भावनाटा पूतना है से जन्म हेले एवं पूतना स्तन्यपान करते। आम तो आमर कवि माने वर्णना कर से राक्षस थिले, राक्षसी थिले, कंस राक्षस थिला, राक्षस थिले, सब वर्णना कराई, वर्णना बहुल लिखाई। किंतु स्तन्यपान करिवार सौभाग्य भगवान को कोଳରେ धरिकी क्षीर पियाइबार सौभाग्य पाइथिले पूतना। कहीं पूर्व जन्म से यहीटा को आशा करथिले। तेणु ये मोर कहवार कथा जे मनर भावनाटा केते दूर प्रभावशाली, केते शक्तिशाली मनर भावना जे जन्म जन्म पर भी से आम सहित रहुची एवं तार प्रभाव रहुची। एटा आम पुराण साहित्य गोटे प्रमाण पाइले। ये गपर मु तुम जान से तुम जाच पिले यहाँ विज्ञानर कथा। सबुठ गति कहार अधिक, आलोकर गति। जिते जिनस सबुठ गति होची आलोकर गति सबुठ अधिक। आलोकर गति तो आहुरी शक्तिशाली होची मनर गति। तेणु एते शक्तिशाली गतिशील गोटे शक्ति आम भीतर रही हूँ मन, आलोकर गति भी अधिक। तेणु यही शक्तिशाली जो मनटा भगवान आमको देइचंती ताको आम यदि निज कंट्रोल न रखिबा, चिंता कर केते स्पीड रे धाउंची आलोक, ताठू अधिक स्पीड रे धाउंची मन। ताको जदि आम निज कंट्रोल नियंत्रण रे न रखिबा ताले हमर अवस्था कौन हम बुझिपारुछ। तो सही तो वर्तमान आम जो विशृंखला समाज रे देखुचे यही होची आम मनर प्रभाव। आम मन को रखिपारुनी। तुम कहब कौन करवा कौन नहीं, मन को रखापी बिले से कहुच्छी रीड द बुक्स ऑफ स्पिरिचुअलिज्म। आध्यात्मिक साहित्य एते रही भारतीय संस्कृति रे, भारतीय आध्यात्मिक विज्ञान रे एते लेखा जाइछि। मन को कंट्रोल करने भगवत गीता पढ़, उपनिषद पढ़, रामायण पढ़, महाभारत पढ़, जिते तुम्हें शास्त्र, जिते महापुरुष मानकर बा आध्यात्मिक गुरु मानकर तुम्हें बही पढ़, सबुथारे मन को कंट्रोल करिवार अनेक उपाय, अनेक शक्ति रही। आम टे पढ़ा तापरे कौन करा जाइछि बहुत आमर जो साहित्य रे भी दीनकृष्ण दास हूँ, आमर पंचसखा, आमर समस्तंकर ओडियांकर प्रात स्मरण जो पंचसखा, रीति जुगर पंचसखा बलराम दास, अति बड़ी जगन्नाथ दास, अच्युतानंद दास, जशवंत दास, शिशुआनंद दास, समस्त का साहित्य तुम्हें पढ़। मन को कंट्रोल करने अनेक शिक्षा ता भीतर रही। मोर गोटे कहवार कथा पिले आमर भारतीय विज्ञान, आध्यात्मिक विज्ञान रे खाद्य भी कहुच्छी कौन खाइले मन स्थिर रहिबो। सेथिपाई आमे आसुरिक खाद्य, सात्विक, राजसिक, तामसिक खाद्य को आमको विभिन्न भाग में विभक्त करा जाइछि। आमको सात्विक खाद्य खाइबा कहुच्छी। सात्विक खाद्य खाइले मन विचलित हुए नहीं। सेथिपाई आमर आमिष खाइबा को मना करे, कारण आमिषटा बहुत गरम, सेटा खाइले मन रे काले कुप्रभाव पड़िबो। तेणु आमर खाद्य को भी कंट्रोल करा जाइछि, मन को निज कंट्रोल रखा, कारण मन होची बहुत शक्तिशाली। सेथिपाई तो भगवत गीता कहते मन षष्ठ इंद्रियाणि प्रकृति स्थाने कर्षयति। मन होची षष्ठ इंद्रिय, पंच इंद्रिय भीतर पावरफुल इंद्रिय होची मन। तेणु आमे टिके मनटा को स्थिर करने अभ्यास करिया। सेथिपाई जप, ध्यान, बही पढ़ापी कहुच्छी। आमे तेथिपाई तो कहुच्छी मन हूँ गोटे पागला मांकड़ भाया। मांकड़टा केबे तमे देखिबनी स्थिर, एठी डेउथुव सेठिक डेउथुव, सेठिक डेउथुव, सेठिक डेउथुव, गोटे खाद्य को से संपूर्ण केबे खाएनी। मांकड़ गोटे ताकू दब, गोटे पिजुड़ीटे हो कि आंबटे हो, मांकड़ ताकू पूरा संपूर्ण खाइबनी, खाई फोपाड़ी देव, अधा खाई से अधा खाई फोपाड़ी थी। तेणु ये मनटा हूँ पिले पागला मांकड़ भाया। ताकू जदि आम स्थिर न करवा, कर्म गोटे लगेगा, गोटे भल कर्म सब निजक नियोजित रखा, ताहले मनटा स्थिर रही। बही पढ़, सकाल उठिक जी तुम इष्ट देवता,
ଆଲ୍ଲା ହେଇପାରନ୍ତି, ଯୀଶୁ ହେଇପାରନ୍ତି, ଭଗବାନ ରାମ ହେଇପାରନ୍ତି, କୃଷ୍ଣ ହେଇପାରନ୍ତି, ଯିଏ ବି ତୁମର ଇଷ୍ଟ, ଯାହାକୁ ତୁମେ ଇଷ୍ଟ ଭାବୁଛ ଆମେ ତାଙ୍କୁ ପ୍ରାର୍ଥନା କରିବା। ଯେଉଁ କସ୍ମିକ୍ ପାୱାର ଦେଖୁଛ ସେ କସ୍ମିକ୍ ପାୱାର ପାଖରେ ନତମସ୍ତକ ହେବା, ଯାହାର ନାମ ଆମେ ଈଶ୍ୱର ବୋଲି ଦେଇଛେ, ସର୍ବଶକ୍ତିମାନ ସର୍ବବିଦ୍ୟମାନ ବୋଲି କହିଛେ। ସେଥିପାଇଁ ପିଲେ ମନଟା ହେଉଛି ସବୁଠୁ ବଡ଼ ଶକ୍ତିଶାଳୀ ଆମ ଶରୀରର। ସେଥିପାଇଁ ଏଇ ଯେଉଁ ମେଣ୍ଟାଲ ହେଲ୍ଥ ଡେ, ଶରୀର କଷ୍ଟଟା ହେଲେ ଭଲ ହେଇଯିବ, ସେଥିପାଇଁ ଔଷଧ ଅଛି। ସବୁଠୁ ବଡ଼ କଷ୍ଟ ହେଲା ମନ ପାଇଁ କିଛି ଔଷଧ ନାହିଁ, ମନକୁ ନିଜେ ହିଁ ସୁସ୍ଥ ରଖିବାକୁ ପଡ଼ିବ। ଆଉ ଗୋଟେ ମନ ହେଉଛି ସବୁଠୁ ଶକ୍ତିଶାଳୀ ଜିନିଷ। ଆମେ ଯେମିତି ହେବା, ସେଥିପାଇଁ କୁହାଯାଇଛି ୟୋର୍ ବିହେଭିୟର୍ ଇଜ୍ ଦ ଆଉଟ୍ ଏକ୍ସପ୍ରେସନ୍ ଅଫ୍ ୟୋର୍ ମାଇଣ୍ଡ। ଆମର ବ୍ୟବହାର ହେଉଛି ଆମ ମାନସିକ ଭାବନାର ପ୍ରତିଫଳନ। ଆମେ ଯଦି ଭଲ ମାନସିକତାରେ ଅଛି, ଆମ ବ୍ୟବହାର ଭଲ ହେବ, ଆମର କଥା ଭଲ ହେବ, ଆମର ଆପିୟରାନ୍ସ ଭଲ ହେବ। ବେଶୀ ସୁନ୍ଦର ପିଲେ ତୁମେ ଭାବିଛ ଯେଉଁ ଆଜିକାଲି ସବୁ ଛତୁ ଫୁଟିଲା ଭଳିଆ ଯେଉଁ ବିୟୁଟି ପାର୍ଲର ଖୋଲିଛି, ମୁହଁଟାକୁ ସୁନ୍ଦର କରି କରିଦେଲେ, ସବୁ କଳା କଜଳ ସବୁ ଲଗେଇଦେଲେ ମଣିଷ ସୁନ୍ଦର ହେଇଯାଏନି ପିଲେ? ସେ ସୁନ୍ଦରଟା ପରମାନେଣ୍ଟ ନୁହେଁ। ଯୌବନେ ମାର୍କେଟି ରମ୍ୟା ବୋଲି କୁହାଯାଇଛି। ବୟସ ଥିଲେ ମାଙ୍କଡ଼ି ବି ସୁନ୍ଦର ଦେଖାଯାଏ, ତେଣୁ ବୟସ ପଳେଇଗଲେ ସବୁ ଅସୁନ୍ଦର ହେଇଯାଏ। ତେଣୁ ଯଦି ଆମେ ମନ ପବିତ୍ର ରହିଛି, ଆମର ମନର ଶୁଦ୍ଧ ଭାବନା ଆମର ବାହ୍ୟ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ଆମ ମନର ସ୍ୱଚ୍ଛ ଭାବନା ରିଫ୍ଲେକ୍ଟ କରେ ଆମ ଶରୀର ଉପରେ, ଆମ ସୁନ୍ଦର ଦେଖାଯାଏ, ଆମେ ସୁନ୍ଦର ଦେଖାଯିବା ଅନ୍ୟର ଆଖିକୁ। ତେଣୁ ମୋର କହିବା କଥା ଏତିକି ଥିଲା। ମୋର କହିବାର ବହୁତ କିଛି କହିବାର ଅଛି ପିଲେ, ତୁମମାନେ ଟିକେ ଟିକେ ମୋର ସେ ଯେଉଁ ଆସ ଗପ ଶୁଣିବା ଗୋଟେ ମୁଁ ପଠାଉଛି ପ୍ରତିଦିନ ଗପ, ଟିକେ କେତେବେଳେ ସମୟ ପାଇଲେ ଟିକେ ଟିକେ ଶୁଣ। କାରଣ ମୁଁ ଜଣେ ଅଧ୍ୟାପକ ଭାବରେ ଯାହା ମୋ ଜୀବନ ଅନୁଭବ କରିଛି, ଛୁଆମାନଙ୍କ ସହିତ ଜୀବନ ସମୟ କାଟୁଛି ମୁଁ ଦୀର୍ଘ ବର୍ଷ। ତେଣୁ ପିଲାମାନେ ହେଉଛନ୍ତି ମୋର ସର୍ବଶ୍ରେଷ୍ଠ ସମ୍ପତ୍ତି। ସେମାନେ ଯେତେବେଳେ ପିଓର ହେବନି, ଏ ସମାଜ ପିଓର ହେବ। ଆମର ତ ସମୟ ସରିଗଲାଣି, ସେଥିପାଇଁ ତ କବି ବିଦ୍ୟୁତ ପ୍ରଭା ଦେବୀ କହିଥିଲେ, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଫୁଟି ଯାଇଥିବା ଫୁଲ ଆଉ ଫୁଟେନି, ମଉଳିଯାଏ। କଢ଼ଟା ଫୁଲ ହେଇକି ଫୁଟେ। ଆମେ ଫୁଟି ଯାଇଥିବା ଫୁଲ, ଆମେ କିଛି ଦିନ ପରେ ମଉଳିଯିବୁ। ତୁମମାନେ ପିଲେ ହେଉଛ କଢ଼, ତୁମର ସୌରଭରେ ଏ ସମାଜ ସୁରଭିତ ହେବ। ତେଣୁ ଟିକେ ଟିକେ କଥା ଶୁଣ, ଭଲ କଥା ଶୁଣ, ମନନ କର। ଏଇ ଯେଉଁ ଶକ୍ତିଶାଳୀ ଗୋଟେ ଶକ୍ତି ଆମକୁ ଦିଆଯାଇଛି ମନ ଆମ ଭିତରକୁ, ତାକୁ କେମିତି ଆମେ ନିଜ ଅଧୀନରେ ରଖିବା ଚେଷ୍ଟା କରିବା। ଭାବୁଛି ଆଉ ଟିକେ କାଲି ଏ ବିଷୟରେ ତୁମକୁ ଆଉ ଟିକେ ଭଲ କରି ତୁମମାନଙ୍କୁ ଆଉ ଟିକେ ତୁମ ସାଙ୍ଗରେ କଥାବାର୍ତ୍ତା ହେବି ମନ ଉପରେ। ଆଜି ପାଇଁ ଏତିକି, ରଖୁଛି।